କେମିତି ମାନେ ସୁଖରେ ରହିବା, କ'ଣ କଲେ ଆମ ଜୀବନରେ ସୁଖ ଆସିବ, ସେ ବିଷୟରେ ଗୋଟେ ଗପ ଶୁଣିବା ପାଇଁ କହିଥିଲେ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭାବରେ ଭଲ ଲାଗିବ। ତ ଦେଖନ୍ତୁ, ଗୋଟେ ଗାଁରେ ଜଣେ ଦମ୍ପତି ରହୁଥିଲେ। ସେ ପ୍ରତି ମୁହୂର୍ତ୍ତରେ ପରସ୍ପରର ଦୋଷ ଦେଉଥିଲେ ଆଉ ଝଗଡ଼ା କରୁଥିଲେ, ବହୁତ ଦୁଃଖୀ ମଧ୍ୟ ଥିଲେ। ସେ ଭାବୁଥିଲେ ତାଙ୍କ ଜୀବନରେ ବୋଧେ ବହୁତ ସାରା ଦୁଃଖ ଅଛି। ତ ସେ ଥରେ ଶୁଣିବାକୁ ପାଇଲେ ଯେ ପାଖ ସହରରେ ଜଣେ ମହାତ୍ମା ଆସୁଛନ୍ତି। ତ ସେ କ'ଣ କଲେ ନା, ସ୍ଥିର କଲେ ଦୁଇ ଜଣ ଯାକ, କହିଲେ ଆମେ ଚାଲ ଯିବା, ସେ ମହାତ୍ମାଙ୍କୁ ଆମର ଦୁଃଖଟା କହିବା। ସେ ମହାତ୍ମା ବହୁତ ସାରା ଲୋକଙ୍କର ଦୁଃଖ ଦୂର କରୁଛନ୍ତି। ତ ଯାଇକି ସେ ମହାତ୍ମାଙ୍କ ପାଖରେ ପହଞ୍ଚିଲେ। ପହଞ୍ଚିଲା ପରେ ମହାତ୍ମାଙ୍କୁ କହିଲେ, ଆଉ ବାବା, ଆମର ଏମିତି ଏମିତି ସବୁ ଦୁଃଖ ରହୁଛି, ଆପଣ ଆମ ଦୁଃଖ ଦୂର କରନ୍ତୁ। ତ ବାବା କହିଲେ, ତମେ ଯେଉଁ କଥା କହୁଛ ଯେ ଆମ ତମକୁ ସମ୍ପୂର୍ଣ୍ଣ ସୁଖ ଦରକାର, ସବୁ ଦୁଃଖ ସୁଖ ତମ ଜୀବନରେ ଆସିବ, ଏଇଟା କେବେ ସମ୍ଭବ ନୁହଁ। ଦୁନିଆରେ ସମସ୍ତଙ୍କ ଜୀବନରେ କିଛି ନା କିଛି ସୁଖ ଅଛି ଆଉ କିଛି ନା କିଛି ଦୁଃଖ ଅଛି। କିନ୍ତୁ ସେ ଦମ୍ପତି ବୁଝିବାକୁ ନାରାଜ ଥିଲେ। ସେ କହିଲେ, ନା ନା ବାବା, ଆମକୁ ସବୁ ସୁଖ ଦିଅନ୍ତୁ। ଦୁନିଆରେ ଏମିତି ବହୁତ ସାରା ଲୋକ ଅଛନ୍ତି, ସେମାନେ ସମ୍ପୂର୍ଣ୍ଣ ସୁଖ ପାଉଛନ୍ତି, ସବୁ କିଛି ସୁଖ ତାଙ୍କ ହାତରେ ଅଛି। ତ ବାବା କହିଲେ, ଠିକ୍ ଅଛି, ମୁଁ ତୁମକୁ ଆଶୀର୍ବାଦ ଦେଉଛି। ତମେ ଯଦି ଏମିତି କଥା କହୁଛ, ତ ତମେ ଯାଅ, ସାରା ପୃଥିବୀ ବୁଲି ଆସ। ଯେଉଁଠି ଦେଖିବ ଯିଏ ସମ୍ପୂର୍ଣ୍ଣ ସୁଖୀ ବୋଲି ମାନେ ପାଇବ, ତ ତାର ଗୋଟେ ଡ୍ରେସ୍ ଆଣିକି, ତାର ଖଣ୍ଡେ ଡ୍ରେସ୍ ଆଣିକି ମୋତେ ଦେବ, ମୁଁ ତୁମକୁ ସମ୍ପୂର୍ଣ୍ଣ ସୁଖୀ ଦୁନିଆରେ କରିଦେବି। ଦୁଇ ଜଣ ଯାକ ଦମ୍ପତି ପୃଥିବୀ ଭ୍ରମଣରେ ବାହାରିଗଲେ। ପ୍ରଥମେ ସେ ଶୁଣିବାକୁ ପାଇଲେ ଯେ ସେଠିକାର ରାଜ୍ୟପାଳ ଯିଏ ଅଛନ୍ତି, ସେ ବହୁତ ସୁଖୀ ଲୋକ, ତାଙ୍କ ପାଖରେ ସବୁ ସୁଖ ଅଛି। ତ ସେ ଯାଇ ସେ ରାଜ୍ୟପାଳଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ କହିଲେ, ଆଉ ସାର୍, ଆମେ ଶୁଣିବାକୁ ପାଇଲୁ ଆପଣ ହେଉଛନ୍ତି ଏ ଦୁନିଆର ସବୁଠୁ ସୁଖୀ ଲୋକ, ଆପଣଙ୍କ ପାଖରେ ସବୁ କିଛି ଅଛି, ଧନ ସମ୍ପତ୍ତି, ଗାଡ଼ି ଘୋଡ଼ା ସବୁ କିଛି ଅଛି। ତ ରାଜ୍ୟପାଳ ସାର୍ କହିଲେ, ହଁ, ସତ କଥା ତ, ମୁଁ ସବୁଠୁ ସୁଖୀ ଲୋକ, ମୁଁ ବହୁତ ସୁଖୀ ଆଉ ସବୁ ସୁଖ ମୋତେ ଭଗବାନ ଦେଇଛନ୍ତି। ତ ସେଇ ସମୟରେ ତାଙ୍କ ପତ୍ନୀ ଠିଆ ହେଇଥିଲେ। ସେ ସେଠୁ କହିଲେ ଦମ୍ପତିଙ୍କୁ, କହିଲେ, ଆଉ ସବୁ ସୁଖ ଆମକୁ ଭଗବାନ ଦେଇଛନ୍ତି, କିନ୍ତୁ ଗୋଟିଏ ଦୁଃଖ ଆମର ଅଛି। ନା, କ'ଣ ସେ ଦୁଃଖ? ନା, ଆମର କିଛି ପିଲାପିଲି ନାହିଁ, ଧନ ସମ୍ପତ୍ତି ଥିଲେ କ'ଣ ହେବ? ସେଥିପାଇଁ ଆମେ ବହୁତ ଦୁଃଖୀ ଦୁଇ ଜଣ ଯାକ। ତାପରେ ଦମ୍ପତି ଦୁଇ ଜଣ ଯାକ ବହୁତ ଦୁଃଖୀ ହେଇକରି ପୁଣି ସେଠୁ ଫେରି ଆସିଲେ। ସେଠୁ ଫେରି ଆସିଲା ପରେ ଦେଖିଲେ ବାଟରେ ଗୋଟେ ବହୁତ ବଡ଼ ଘର ଅଛି, ଗାଡ଼ି ଅଛି, ସବୁ କିଛି ଥୁଆ ହେଇଛି। ଜାଣିବାକୁ ପାଇଲେ ସେ ଜଣେ ପଣ୍ଡିତଙ୍କ ଘର। ବହୁତ ସାରା ଛୁଆ ବାହାରେ ଖେଳୁଛନ୍ତି। ଭାବିଲେ ଏଇ ପଣ୍ଡିତ ବୋଧେ ଦୁନିଆର ସବୁଠୁ ସୁଖୀ ଲୋକ ହେଇଥିବେ, କାହିଁକିନା ଧନ ବି ଅଛି, ପିଲାମାନେ ବି ଅଛନ୍ତି। ତ ଯାଇ ତାଙ୍କ ଘରେ ପହଞ୍ଚିଲେ। ପହଞ୍ଚିଲା ପରେ ସେ ନନାଙ୍କୁ ପଚାରିଲେ, ଆଉ ନନା, ଆପଣ ବୋଧେ ଦୁନିଆର ସବୁଠୁ ସୁଖୀ ଲୋକ? ନନା ଜଣକ କହିଲେ, ହଁ, ମୁଁ ଦୁନିଆର ସବୁଠୁ ସୁଖୀ ଲୋକ, ମୋ ପାଖରେ ସବୁ କିଛି ଅଛି, ଭଗବାନ ସବୁ ଦେଇଛନ୍ତି। କିନ୍ତୁ ଦେଖନ୍ତୁ ବନ୍ଧୁ, ମୋ ପାଖରେ ଯେତେ ଭଗବାନ ବହୁତ ପିଲା ଯେହେତୁ ଦେଇଛନ୍ତି, ମୋର ବହୁତ ପୁଅ ଝିଅ ଅଛନ୍ତି, ମୁଁ ଯାହା ରୋଜଗାର କରୁଛି କିଛି ପଇସା ଅଣ୍ଟୁନି, ଆଉ ସେମାନଙ୍କର ଭରଣ ପୋଷଣ ପାଇଁ ମୋତେ କଷ୍ଟ ହେଉଛି। ପିଲାମାନେ ଯାହା ଚାହୁଁଛନ୍ତି ମୁଁ ଦେଇପାରୁନି, ଏଇଟା ଗୋଟେ ମୋର ବହୁତ ବଡ଼ ଦୁଃଖ। ତ ଦମ୍ପତି ଦୁଇ ଜଣ ଯାକ ସେଠୁ ବି ଦୁଃଖରେ ଫେରିଲେ। ଫେରିଲା ପରେ ଏମିତି ପୃଥିବୀ ସାରା ବହୁତ ଲୋକଙ୍କ ଘରକୁ ଗଲେ। ଜାଣିବାକୁ ପାଇଲେ ଯେ ସମସ୍ତେ କହିଲେ, ନା, ଆମର କିଛି ନା କିଛି ଦୁଃଖ ଅଛି। ତ ଏମିତି ମନ କଷ୍ଟରେ ଫେରୁଛନ୍ତି। ଫେରିବା ସମୟରେ ସେଇ ସମୟରେ ଦେଖିଲେ ଜଣେ ଗୋଟେ ପିଲାଟିଏ ଗୋଟେ ପଡ଼ିଆରେ ମେଣ୍ଢା ଚରଉଛି। ତ ମେଣ୍ଢା ମାନେ ଚରୁଛନ୍ତି। ମେଣ୍ଢା ଚରଉଥିବା ସମୟରେ ସେ ପିଲାଟି କ'ଣ କରିଛି ନା, ତ ପିନ୍ଧିଥିବା ସାର୍ଟଟିକୁ ଏମିତି ଆଙ୍ଗୁଠିରେ ଗୋଳେଇ ଏମିତି ବୁଲଉଛି, ବୁଲେଇ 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 ଗୀତ ବୋଲୁଛି ଖୁସିରେ। ତ ଦୁଇ ଜଣ ଯାକ ଦମ୍ପତି କହିଲେ, ଇଏ ବୋଧେ ଦୁନିଆର ସବୁଠୁ ଖୁସି ଲୋକ, ଚାଲ ଏଇ ପିଲା ପାଖକୁ ଯିବା। ଯାଇ ସେ ପିଲା ପାଖରେ ପହଞ୍ଚିଲେ। ପିଲା ପାଖରେ ପହଞ୍ଚି କହିଲେ, ଆରେ ବାବା, ତମେ ତ ବହୁତ ଖୁସି ଲାଗୁଛ, ବହୁତ ମଜାରେ ଗୀତ ବୋଲୁଛ, ନାଚୁଛ, ତମେ ବୋଧେ ଦୁନିଆର ସବୁଠୁ ସୁଖୀ ଲୋକ। ତ ପିଲାଟି କହିଲା, ହଁ, ମୁଁ ବହୁତ ସୁଖୀ ଲୋକ, ମୋତେ ଭଗବାନ ବହୁତ ସୁଖ ଦେଇଛନ୍ତି, ଦେଖୁନାହାନ୍ତି ମୁଁ କେମିତି ଗୀତ ବୋଲୁଛି, ନାଚୁଛି, ହସୁଛି। ତ ତାପରେ ଦୁଇ ଜଣ ଯାକ ଦମ୍ପତି କହିଲେ, ଆମେ ଠିକ୍ ଜାଗାରେ ଆସି ପହଞ୍ଚିଛେ ତାମାନେ। ତ ସେ ପିଲାଟିକୁ କହିଲେ, ଆଉ ବାବାରେ, ତମେ ଯେଉଁ ସାର୍ଟ ଖଣ୍ଡିକ ପିନ୍ଧିଛ ନା, ଆମକୁ ସେ ସାର୍ଟ ଖଣ୍ଡିକ ଦିଅନ୍ତନି? ତ ସେ ମେଣ୍ଢା ଚରଉଥିବା ପିଲାଟି କହିଲା, ମୁଁ ଯଦି ଆପଣଙ୍କୁ ଏ ସାର୍ଟ ଖଣ୍ଡକ ଦେଇଦେବି, ତ ମୁଁ କାଲି କ'ଣ ପିନ୍ଧିବି? ମୋର ଏଇ ଗୋଟିଏ ସାର୍ଟ ନା। ତ ଦେଖନ୍ତୁ ବନ୍ଧୁମାନେ, ଦୁନିଆରେ ସମ୍ପୂର୍ଣ୍ଣ ସୁଖ କାହା ପାଖରେ ନଥାଏ। ତ ସେ ଦମ୍ପତି ଦୁଇ ଜଣ ଯାକ ପୁଣି ଫେରିଛନ୍ତି। ଫେରିକି ମହାତ୍ମାକୁ କହିଛନ୍ତି ଯେ ମହାତ୍ମା, ଆପଣ ଯାହା କହୁଥିଲେ ଠିକ୍ କଥା। ଆମେ ଯେତେ ସାରା ଲୋକଙ୍କ ଘରେ ପହଞ୍ଚିଲୁ, ସମସ୍ତଙ୍କ ପାଖରେ କିଛି ନା କିଛି ଦୁଃଖ ଅଛି। ତେଣୁ ବନ୍ଧୁମାନେ, ଯଦି ଆମେ ମାନେ ଭାବୁଛେ ଯେ ମୋର ଏତେ ସାରା ଦୁଃଖ ଅଛି, ସୁଖ ବି ତ ଅଛି ନା, ତ ସେଇ ଦୁଃଖ ଭିତରୁ ଆମକୁ ସୁଖ ବାହାର କରିବାକୁ ପଡ଼ିବ। ଭଗବାନ ଏ ଯେଉଁ ଅମୂଲ୍ୟ ଜୀବନ ଆମକୁ ଦେଇଛନ୍ତି, ଏ ଅମୂଲ୍ୟ ଜୀବନ ଭିତରେ ଦୁଃଖ ଆସିବ ଆଉ ସୁଖ ଆସିବ, କିନ୍ତୁ ପରସ୍ପର ଯଦି ହଜବ୍ୟାଣ୍ଡ ୱାଇଫ୍, ସ୍ୱାମୀ ସ୍ତ୍ରୀ ଯଦି ଆମେ ଏକାଠି ରହିବା, ଆମର ଦୁଃଖ ସୁଖକୁ ସେୟାର କରିବା, ସବୁ ଦୁଃଖ ବହୁତ ଛୋଟ ଲାଗିବ। ଆମେ ଆରାମସେ ସେ ଦୁଃଖର ନଈକୁ ପାରି ହେଇଯିବା ଧୀରେ ଧୀରେ। ତେଣୁ ପ୍ରଥମତଃ ହେଉଛି ସ୍ୱାମୀ ସ୍ତ୍ରୀ ଚିନ୍ତା କରିବା ଦରକାର, ଆମ ପାଖରେ ଯାହା ଅଛି ଆମେ ସେଥିରୁ ସୁଖ କେମିତି ବାହାର କରିବା। ତାପରେ ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପରସ୍ପରକୁ ଆମେ ଟିକେ ସମୟ ଦେବା, ଯଦି ସମୟ ଦେବା ତ କ'ଣ ହେବ ନା, ସେଇ ସମୟ ଭିତରେ ଆମେ ପରସ୍ପର ଭିତରେ କଥାବାର୍ତ୍ତା ହେଇପାରିବା, କାହାର କ'ଣ ଦୁଃଖ ରହୁଛି ନିଜ ନିଜ ଭିତରେ କାଉନସେଲିଂ କରିପାରିବା। କିନ୍ତୁ ବେଳେବେଳେ କ'ଣ ହୁଏ ନା, ସମସ୍ତେ ପ୍ରାୟତଃ ଲୋକ ବର୍ତ୍ତମାନ ତ ସମସ୍ତେ କହନ୍ତି ଆମେ ବିଜି, ବହୁତ ବିଜି ଆମେ। ପ୍ରକୃତରେ କିଛି ଲୋକ ବି ବିଜି ରୁହନ୍ତି, କିନ୍ତୁ ଆଉ କିଛି ଲୋକ ଲୋକ ବିଜି ନଥାଇକି ବି ନିଜକୁ ବିଜି ଦେଖାନ୍ତି। ଦେଖନ୍ତୁ, ଥରେ ଜଣେ ବ୍ୟାଙ୍କ ମ୍ୟାନେଜର ସେ ବ୍ୟାଙ୍କରେ ବସିଛନ୍ତି। ତାଙ୍କୁ ବାହାରେ ଜଣେ ଲୋକ କବାଟ ଠକ୍ ଠକ୍ କରିଛନ୍ତି। କଲିଂ ବେଲ୍ ମାରିଲା ପରେ ମ୍ୟାନେଜର ସାର୍ ବଡ଼ ପାଟିରେ କହିଛନ୍ତି, "ହଁ, ଭିତରକୁ ଆସ।" ତ ସେ ଲୋକ ଜଣକ ଆସିକି ଭିତରେ ଆସି ବସିଛନ୍ତି। ମ୍ୟାନେଜର ସାର୍ କ'ଣ କରିଛନ୍ତି ନା, ତାଙ୍କର ଫୋନ୍ ଧରିକି କଥା ହେଉଛନ୍ତି। ଫୋନ୍ ଧରି କଥା ହେଉଛନ୍ତି ଯେ, "ହଁ ହଁ, ଆଉ ଏ କାମ ହେଇଯିବ, ସେ କାମ ହେଇଯିବ, ସବୁ ହେଇଯିବ, ଆଉ ମୁଁ ତୁମ ସାଙ୍ଗରେ ଅଛି।" ମଝିରେ ମଝିରେ କହୁଛନ୍ତି, "ମୁଁ ତୁମ ସାଙ୍ଗରେ ଅଛି, ତୁମର କିଛି ଅସୁବିଧା ହେବାର ନାହିଁ, କାହିଁ ଚିନ୍ତା କରୁଛ, ବ୍ୟସ୍ତ ହୁଅ ନା, ମୁଁ ଅଛି ନା।" ମ୍ୟାନେଜର ସାର୍ ଫୋନ୍ ଧରି ଏମିତି ଗପୁଛନ୍ତି। 10-15 ମିନିଟ୍ ସମୟ ହେଇଗଲା। କିଛି ସମୟ ପରେ ସେଠୁ ଫୋନ୍ଟା ରଖିଦେଇକି ତାପରେ ଯେଉଁ ଲୋକଟିକୁ ଡକେଇଥିଲେ, ସେ ଲୋକଟିକି ମ୍ୟାନେଜର ସାର୍ ପଚାରୁଛନ୍ତି, "ଆଚ୍ଛା, ମୁଁ ତୁମକୁ କ'ଣ ସାହାଯ୍ୟ କରିପାରିବି?" ତ ସେ ଲୋକ ଜଣକ ଉଠି କହିଛନ୍ତି, "ସାର୍, ମୁଁ ଫୋନ୍ଟା କନେକ୍ସନ୍ କରିବାକୁ ଆସିଥିଲି।" ତ ଦେଖନ୍ତୁ ବନ୍ଧୁମାନେ, ଫୋନ୍ର କନେକ୍ସନ୍ ନାହିଁ, କିନ୍ତୁ ସେ ନିଜକୁ ଫୋନ୍ ମାଧ୍ୟମରେ କେତେ ବ୍ୟସ୍ତ ଦେଖାଉଛନ୍ତି। ତ ଏମିତି ଆମେ ବ୍ୟସ୍ତ ନାହିଁ ତ ଏମିତି ବି ବହୁତ ଲୋକ ବ୍ୟସ୍ତ ଥାନ୍ତି। ନିଜ ପତ୍ନୀକୁ ସମୟ ଦେଇପାରନ୍ତିନି ଆଉ ନିଜ ପତ୍ନୀ ତାଙ୍କ ସ୍ୱାମୀକୁ ସମୟ ଦେଇପାରନ୍ତିନି। ମୁଁ ବହୁତ ବ୍ୟସ୍ତ ନା, ମୋ ହଜବେଣ୍ଡଙ୍କ ପାଇଁ ସମୟ ନାହିଁ। ମୁଁ ଏତେ ବ୍ୟସ୍ତ ନା, ମୋ ସ୍ତ୍ରୀ ପାଇଁ ସମୟ ନାହିଁ। କିନ୍ତୁ ବନ୍ଧୁମାନେ, ସମୟ ନାହିଁ କହିଲେ ଚଳିବନି। ଆମକୁ କିଛି ନା କିଛି ସମୟ ଆମ ଫ୍ୟାମିଲି ଯୋଡ଼ିବା ପାଇଁ ଆମକୁ ଦେବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଆମେ କାହିଁକି ସମୟ ଦେଉନି, ତାର ବି ଗୋଟେ ଆଉ ଗୋଟେ କାରଣ ଥାଏ ଯେ ମନ ଭିତରେ ଗୋଟେ ଅହଙ୍କାର, ଗର୍ବ ଆସେ। ମୁଁ ଧନୀ, ସେ ଗରିବ। ମୁଁ ଗୋରା, ସେ କଳା। ମୋ ପାଖରେ ବହୁତ ପାଠ ମୁଁ ପଢ଼ିଛି, ମୋର ବହୁତ ଜ୍ଞାନ ଅଛି, ମୁଁ ବହୁତ ନଲେଜ ଅଛି, ତା ପାଖରେ ସେସବୁ କିଛି ନାହିଁ, ସେ ଗାଉଁଲି, ମଫସଲି। ଏମିତି ବି ଆସେ। ବହୁତ କ୍ଷେତ୍ରରେ ସ୍ତ୍ରୀ ଅଧିକା ପାଠ ପଢ଼ୁଥିବ, ପୁଅ କମ୍ ପାଠ ପଢ଼ିଥିବ। ତ ତାଙ୍କ ଭିତରେ କ'ଣ ହୁଏ ନା, ଗର୍ବ ଅହଙ୍କାରର ଗୋଟେ କମ୍ପିଟିସନ୍ ଚାଲେ। ପରସ୍ପରକୁ ପରସ୍ପର ଗ୍ରହଣ କରିପାରନ୍ତିନି। ତାପରେ କ'ଣ ହୁଏ ନା, ଜଣେ ଜଣକୁ ଦୋଷ ଦେବାରେ ବ୍ୟସ୍ତ ରୁହନ୍ତି ଯେ ସେ କହେ ତୋର ଏଇଟା ଦୋଷ, ସେ କହେ ତୋର ଏଇଟା ଦୋଷ। କିନ୍ତୁ ଦେଖନ୍ତୁ ବନ୍ଧୁମାନେ, ଯିଏ ପ୍ରକୃତରେ ଭଲ ଲୋକ, ଯିଏ ସମ୍ପର୍କର ମୂଲ୍ୟ ଜାଣିଛି, ଭଲ ଲୋକର ଭାଷା ହେଉଛି, ଯଦି ବି ଦୁଇ ଜଣଙ୍କ ଭିତରେ କୌଣସି କଥାକୁ ନେଇ ମତାନ୍ତର ହୁଏ ବା ମାନେ ଗଣ୍ଡଗୋଳ ହୁଏ, ପାଟିତୁଣ୍ଡ ହୁଏ, ଝଗଡ଼ା ହୁଏ, ତ ଯିଏ ତାଙ୍କ ଭିତରୁ ଭଲ ଲୋକ, ସିଏ ସବୁବେଳେ କହେ, ମୁଁ ଭୁଲ ଥିଲି, ମୁଁ ଗଲତ ଥିଲି, ମୁଁ ଭୁଲ ଥିଲି। କିନ୍ତୁ ଯିଏ ଦେଖନ୍ତୁ ଅହଙ୍କାରୀ, ଗର୍ବୀ ଲୋକ, ସେ କହେ ମୋର ଏଥିରେ କୌଣସି ଦୋଷ ନଥିଲା, ମୁଁ କିଛି ଦୋଷ କରିନି। ଯିଏ ଦେଖନ୍ତୁ ଭଲ ଲୋକ, ଯିଏ ସମ୍ପର୍କର ମୂଲ୍ୟ ଜାଣେ, ସେ କହେ ମୁଁ ତୁମ ପାଇଁ କ'ଣ କରିପାରିବି? କିନ୍ତୁ ଯିଏ ଅହଙ୍କାରୀ ଲୋକ, ସେ କହେ ଏ କାମ ମୋର ନୁହଁ, ମୁଁ କାହିଁ କାମ କରିବି, ମୋର ଏ କାମ ନୁହଁ ନା। ତେଣୁ ଦେଖନ୍ତୁ, ଆମେ କାହାକୁ ଗ୍ରହଣ କରିବା? କେଉଁ ଲୋକର ଭାଷାକୁ ଆମେ ଗ୍ରହଣ କରିବା, ଭଲ ଲୋକ ନା ଅହଙ୍କାରୀ ଲୋକ? ବେଳେବେଳେ ବି ବନ୍ଧୁମାନେ, ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କକୁ ଯୋଡ଼ିବା ପାଇଁ ଭୁଲ ନଥାଇକି ବି କ୍ଷମା ମାଗିବାକୁ ପଡ଼େ। କ୍ଷମା ମାଗୁଥିବା ଲୋକଟା କେବେ ଛୋଟ ହେଇଯାଏନି, କିନ୍ତୁ ତାକୁ ସମ୍ପର୍କର ମୂଲ୍ୟ ଜଣା। ସମ୍ପର୍କ କ'ଣ, ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଗଢ଼ି ହେବ, କେମିତି ଆଗକୁ ବଢ଼ିବ, ତାକୁ ଜଣା ଅଛି ସମ୍ପର୍କର ମୂଲ୍ୟ। କିନ୍ତୁ କିଛି ଲୋକକୁ ଜଣା ନଥାଏ। ତ ସେଥିପାଇଁ ସେମାନେ ବହୁତ ଅହଙ୍କାରୀ ହେଇପଡ଼ନ୍ତି, ଗର୍ବୀ ହେଇପଡ଼ନ୍ତି। ଏମିତିଆ ବ୍ୟବହାରରୁ ସମ୍ପର୍କଟା ବହୁତ ଦୂରକୁ ଚାଲିଯାଏ, ପରସ୍ପର ଭିତରେ ଡିଭୋର୍ସ ଯାଏ ବି ପଳାଏ। ତେଣୁ ବନ୍ଧୁମାନେ, ଆଉ ବେଳେବେଳେ ପାଟିତୁଣ୍ଡ ହୋଇ ଇନକମ୍କୁ ନେଇକି। ତ ସ୍ୱାମୀର ଇନକମ୍ ଯଦି କମ୍ ଅଛି, ତ ସ୍ତ୍ରୀ କ'ଣ କରେ ନା, ଠିକ୍ସେ ସେଇ ଅନୁସାରେ ଘରକୁ ଚଳେଇ ହୁଏନି, ତ ପରସ୍ପର ଭିତରେ ଝଗଡ଼ା ଝାଣ୍ଟି ହୁଏ। ତେଣୁ ବନ୍ଧୁମାନେ, ଏଇଠି ମୁଁ କହିବି, ଯଦି ହଜବେଣ୍ଡ ବହୁତ ବିଜି ଅଛନ୍ତି, ଫିର୍ ବି ତାଙ୍କର ଇନକମ୍ କମ୍ ରହୁଛି, ତ ସେ ସମୟରେ ଯଦି ଆମେ ହାଉସ୍ ୱାଇଫ୍ ଅଛେ ବା ଜବ୍ରେ ଥାଇକି ବି ଯଦି ଆମ ଇନକମ୍ ଅଣ୍ଟୁନି, ତ ଏବେ ବହୁତ ସାରା ଇନକମ୍ର ସୋର୍ସ ଆସିଲାଣି। 25 ବର୍ଷ ତଳେ ଯାହା ନଥିଲା, 600-700 ପ୍ରକାର ସୋର୍ସ ଏବେ ଆଭେଲେବୁଲ୍ ଅଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ବି ବହୁତ ସାରା ଲୋକ ଇନକମ୍ କରି ନେଉଛନ୍ତି। କେତେ ପ୍ରକାର ଇନକମ୍ର ରାସ୍ତା ଏବେ ଖୋଲିଗଲାଣି। ଘରେ ବସି ବି ଆମେ ଲେଡ଼ିଜ୍ ମାନେ ଇନକମ୍ କରିପାରିବା। ଯଦି ଆମେ କିଛି ଇନକମ୍ କରୁଛେ, ତ ଆମର ଇନକମ୍ଟା ବଢ଼ିଲେ ସେ ଝଗଡ଼ାଟା ଆମ ଭିତରେ ହେବନି। ଆମର ସ୍ୱପ୍ନ ଧୀରେ ଧୀରେ ପୂରଣ ହେବ। ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ କରିବା, ଆମ ଫ୍ୟାମିଲି ପାଇଁ କରିବା, ନା କି ଆମେ ବସିକି ସମୟ ବିତେଇ ଦେବା, ଟିଭି ଦେଖିବା, ଖେଳିବା, ମୌଜ ମଜଲିସ୍ କରିବା, ଆ ତା ନା ବିଷୟରେ ଚୁଗୁଲି ଗପ କରିବା। ଏସବୁ କରିବା ଦ୍ୱାରା ବି ଆମର ସମୟ ବେକାର ଯାଉଥିଲା। ତ ସେ ବେକାର ସମୟରେ ଆମେ ଇନକମ୍ ବି କରିପାରିବା। ତ ଦେଖନ୍ତୁ, ଆଉ ବେଳେବେଳେ କ'ଣ ହୁଏ ନା, ମୁଁ ଗୋଟେ ଉଜ୍ଜଳ ପାଟନୀଙ୍କ ବହି ପଢ଼ୁଥିଲି। ତ ସେ କୁହନ୍ତି ଯେ ସ୍ତ୍ରୀ ଲୋକମାନେ ସାଧାରଣତଃ ଶରୀର ସଜେଇବା ପାଇଁକି ବହୁତ ସମୟ ନିଅନ୍ତି। ତ ସେ ସମୟରୁ ଆମେ ଟିକେ କାଟିପାରିବା। ତାପରେ ଦେଖନ୍ତୁ, ମୁଁ ଯେଉଁ ଗୋଟା କରୁଛି, କହୁଛି, ମୋର ବିଚାର, ମୋର ବ୍ୟବହାର ଆଉ ମୋର କାମ ଦିନେ ନା ଦିନେ ମୋ ପାଖକୁ ଲେଉଟିକି ଆସିବ। ସେ ହଜବେଣ୍ଡ ହଉ କି ସ୍ତ୍ରୀ ହଉ, ଦିନେ ନା ଦିନେ ନିଶ୍ଚିନ୍ତ ଭାବରେ ଲେଉଟିକି ଆସିବ। ତ ବନ୍ଧୁମାନେ, ଆମେ ଆଜି ଯେଉଁଠି ଅଛେ, କାହାର ସ୍ୱାମୀ ଅଛି କି ସ୍ତ୍ରୀ ଅଛି, ଭବିଷ୍ୟତରେ ଆମେ ବି ଶାଶୁ ଶ୍ୱଶୁର ହେବା, ଆମ ପିଲାମାନେ ବି ବିବାହ କରିବେ। ତ ସେମାନେ ଆମ ମାହୋଲରୁ ଶିଖିବେ କ'ଣ? ଆମେ ସବୁବେଳେ ପରିବାର ଭିତରୁ ହିଁ ଆଗ, ସ୍ୱାମୀ ସ୍ତ୍ରୀ ପରିବାର ଭିତରୁ ହିଁ ଆମର ୟୁନିଟ୍ଟା ଆରମ୍ଭ ହୁଏ। ମୁଁ ଯଦି ମୋ ସ୍ୱାମୀକୁ ଭଲ କଥା ପଦେ କହିପାରୁନି କି ସ୍ତ୍ରୀକି ଭଲ କଥା ପଦେ କହିପାରୁନି, କି ଆମ ଦୁଇ ଜଣଙ୍କ ଭିତରେ ଯଦି ସମ୍ପର୍କ ଯୋଡ଼ି ହେଉନି, ଭଲ ସମ୍ପର୍କ ରହୁନି, ତ ମୁଁ ବାହାର ଲୋକଙ୍କୁ କ'ଣ ଭଲ ପାଇବି? ବାହାର ଲୋକଙ୍କ ଭିତରେ କ'ଣ ୟୁନିଟ୍ ଶିଖେଇବି? ମୁଁ ବାହାର ଲୋକଙ୍କ ସମ୍ପର୍କରେ କେତେ ଭଲ ମୋତେ ସେମାନେ କହିବେ? କାହା ହୃଦୟରେ ମୁଁ ବସିପାରିବି? କାହାକୁ କେବେ ନିନ୍ଦା କରି, ନିକୃଷ୍ଟ ଦେଖେଇ, ନିଚା ଦେଖେଇ, ଖରାପ ବ୍ୟବହାର କରି କେବେ ହୃଦୟରେ ବସେଇ ହୁଏନି ବନ୍ଧୁ। ସବୁବେଳେ ମାନେ ଭଲ ବ୍ୟବହାର ଦ୍ୱାରା ହିଁ ଆମେ ଅନ୍ୟ ପାଖରେ ପହଞ୍ଚି ପାରିବା ବା ଅନ୍ୟକୁ ହୃଦୟରେ ବସ ଅନ୍ୟ ହୃଦୟରେ ଆମେ ବସିପାରିବା। ତେଣୁ ଦେଖନ୍ତୁ, ମୋର ଗୋଟେ କଥା ମନେ ପଡ଼ୁଛି। ବେଞ୍ଜାମିନ ଫ୍ରାଙ୍କଲିନ୍ ସେ କହିଥିଲେ ଯେ जब हम दूसरों के लिए अच्छे हो जाते हैं ना, खुद के लिए बेहतर बन जाते हैं। ତେଣୁ ଯେତେବେଳେ ଆମେ ଅନ୍ୟ ପାଇଁ ଯଦି ଭଲ ହେଇଯାଉଛେ, ତ ନିଜ ପାଇଁ ଆହୁରି ବେହତରିନ। ତେଣୁ ଅନ୍ୟ ପାଇଁ ଭଲ ହେବାକୁ ହେଲେ ଆଗ ପ୍ରଥମେ ତ ଜିଭକୁ ଲଗାମ ଦେବାକୁ ପଡ଼ିବ। ତେଣୁ ବନ୍ଧୁମାନେ ଦେଖନ୍ତୁ, ମାନେ ଜିଭ ଆଉ ଦାନ୍ତ ଦୁଇ ଜଣଙ୍କର ଥରେ ଝଗଡ଼ା ହେଇଛି। ଝଗଡ଼ା ହେଲା ପରେ ଦାନ୍ତ କହୁଛି ଯେ ଜିଭକୁ, ତତେ ଯଦି ମୁଁ କାମୁଡ଼ି ଦେବି ନା, ତୁ ପୁରା ଦିଗଡ଼ ହେଇଯିବୁ, ଆଉ ଗପିବୁ କ'ଣ? ଜିଭ ସେଠି କହୁଛି ଯେ ଦେଖ, ଆଉ ମୁଁ ଯଦି ଏଇଠି ତୋ ସାମ୍ନାରେ ଥିବା ଲୋକକୁ ଏମିତି କିଛି କଥା କହିଦେବି, ସିଏ ଏମିତି ମୁଖୀ ମାରିବ ତୋତେ ଯେ ଆଉ ଗୋଟାଏ ଦାନ୍ତ ବି ପାଟିରେ ରହିବନି, ସବୁ ଝଡ଼ି ପଡ଼ିବ। ତେଣୁ ଦେଖନ୍ତୁ, ବଳଶାଳୀ କିଏ, ଦାନ୍ତ ନା ଜିଭ? ତେଣୁ ଜିଭକୁ ଯଦି ଆମେ ନିଜ କଣ୍ଟ୍ରୋଲରେ ରଖିବା, ତାହେଲେ ଆମେ ସବୁକୁ ଅଧିକାର କରିନେଇପାରିବା, ସମସ୍ତଙ୍କୁ ଆମେ ନିଜର କରିପାରିବା, ସମସ୍ତଙ୍କ ହୃଦୟରେ ଆମେ ବସିପାରିବା। ତାପରେ ଆଉ ଗୋଟେ କଥା ଆସେ, ଯେଉଁ ନିନ୍ଦା କରିବା। ଜଣେ ଜଣକୁ ନିନ୍ଦା କରେ। କାହାକୁ ଆମେ ଯଦି ନିନ୍ଦା କରୁଛେ, ନିଜର ଅହଙ୍କାର ଦେଖାଉଛେ, ଗର୍ବ ଦେଖାଉଛେ, ତ ସେ ସମ୍ପର୍କଟା କେବେ ଆଗକୁ ଯିବନି, ଆଗକୁ କେବେ ନିବିଡ଼ ହେବନି। ସେ ଧୀରେ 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 କ'ଣ ହେବ ନା ଭାଙ୍ଗିଯିବ। ଦେଖନ୍ତୁ, ଗୋଟେ ଅହଙ୍କାରୀ ଲୋକ, ଥରେ ଜଣେ ବସ୍ ଯାଇକି ତାର କର୍ମଚାରୀକି ପଚାରୁଛନ୍ତି ଯେ ତୁମର କେତେ ଦରମା ବଢ଼ିବା ଦରକାର? ତ ସେ କର୍ମଚାରୀ ଜଣକ କହୁଛନ୍ତି ଯେ ସାର୍, ବହୁତ ଅଧିକା ଦରମା ବଢ଼ିବା ଦରକାର, ଆଉ ଦୀର୍ଘ ଦିନ ଧରି ମୁଁ ଭଗବାନଙ୍କୁ ଡାକୁଥିଲି ମୋର ଏ ଦରମା ବଢ଼ିବା ପାଇଁକି। ତ ସେ ବସ୍ ଜଣକ ସାଙ୍ଗେ ସାଙ୍ଗେ କହିଛନ୍ତି, ତୁମର ଦରମା ଆଉ ବଢ଼ିବନି, କାରଣ ତୁମେ ଜଣେ ତୁମ ବସ୍ ସହିତ କଥାବାର୍ତ୍ତା ହେଉଛ। ତାମାନେ ଏଠି ସେ ଭଗବାନଙ୍କ ନାଁ ନେଇଛନ୍ତି। ସେ ଯଦି କହିଥାନ୍ତେ ଯେ ବସ୍, ଆପଣଙ୍କୁ ମୁଁ ଗୁହାରି କରୁଛି, ଆପଣ ମୋର ଇନକମ୍ଟାକୁ ବଢ଼େଇ ଦିଅନ୍ତୁ। କେତେ ଅହଙ୍କାରୀ, କେତେ ଗର୍ବୀ! ଇଏ ଗର୍ବ ଅହଙ୍କାର ଦିନେ ଦିନେ ନଷ୍ଟ ହେଇଯିବ, କେବେ ରହିବନି। ଗର୍ବ ଅହଙ୍କାରରେ କୌଣସି ସମ୍ପର୍କ ରୁହେନି, ସବୁ ସମ୍ପର୍କ ନଷ୍ଟ ହେଇଯାଏ, ସ୍ୱାମୀ ସ୍ତ୍ରୀ ସମ୍ପର୍କ କ'ଣ? ତେଣୁ ଗର୍ବ ଅହଙ୍କାରକୁ ଆମକୁ ତ୍ୟାଗ କରିବାକୁ ପଡ଼ିବ। ତାପରେ ପରସ୍ପର ଗୋଟେ ପସନ୍ଦର ଜିନିଷ ଜଣେ ଜଣକୁ ଉପହାର ଦେବା। ଦେଖନ୍ତୁ, ପିଲାବେଳେ ମୋର ମନେ ପଡ଼ୁଛି, ଗୋଟେ ଇଂଲିଶ ଷ୍ଟୋରିରେ ମୁଁ ପଢ଼ିଥିଲି, ମାନେ ହଜବେଣ୍ଡ ୱାଇଫ୍ ବହୁତ ଖୁସିର ଜୀବନ ତାଙ୍କର ଥାଏ। ତ ତାଙ୍କ ସ୍ତ୍ରୀଙ୍କର ବହୁତ ଲମ୍ବା ଚୁଟି ଆଉ ସୁନ୍ଦର ଚୁଟି, କିନ୍ତୁ ତାଙ୍କ ସ୍ୱାମୀଙ୍କ ପାଖରେ ପଇସା ନଥିଲା ଗୋଟେ ପାନି ଆଣିବା ପାଇଁ ମୁଣ୍ଡ କୁଣ୍ଡେଇବାକୁ, କିମ୍ବା ଗୋଟେ ଚୁଟି ବାନ୍ଧିବା ପାଇଁ ଗୋଟେ କ୍ଲିପ୍ ଆଣିବା ପାଇଁକି। ସେ ବହୁତ ମନ କଷ୍ଟ କରନ୍ତି, ତାଙ୍କ ସ୍ୱାମୀ ବି ମନ କଷ୍ଟ କରନ୍ତି, କୁହନ୍ତି ମୋ ପାଖରେ ତ ପଇସା ନାହିଁ, ମୁଁ କେମିତି ଆଣିବି? ଏମିତି କିଛି ଦିନ ଯାଇଛି। ତାଙ୍କ ସ୍ୱାମୀଙ୍କର ଗୋଟେ ବହୁତ ଘଣ୍ଟା ଦରକାର ଥିଲା। ତାଙ୍କ ସ୍ତ୍ରୀ କ'ଣ କରିଛନ୍ତି ନା ପାର୍ଲର ଯାଇଛନ୍ତି, ସେ ସୁନ୍ଦର ଚୁଟି କାଟିକୁ ପାର୍ଲରରେ କାଟିକିରି ବିକ୍ରି କରିଦେଇଛନ୍ତି। ବିକ୍ରି କଲା ପରେ ସେଇ ଚୁଟି ବିକ୍ରି ପଇସାରେ ସେ ତାଙ୍କ ସ୍ୱାମୀଙ୍କ ପାଇଁ ଗୋଟେ ହାତ ଘଣ୍ଟା କିଣିକି ଆଣିଛନ୍ତି। ଯେଉଁଦିନ ସେ ହାତ ଘଣ୍ଟା କିଣିକି ଆଣିଛନ୍ତି, ସେଇଦିନ ତାଙ୍କର ହଜବେଣ୍ଡକୁ ପଇସା ମିଳିଛି, ତାଙ୍କର ଦରମା ମିଳିଛି। ସେ ସେଇଦିନ ଗୋଟେ ପାନି ଆଉ କ୍ଲିପ୍ କିଣିକି ନେଇକି ଆସିଛନ୍ତି। ଦେଖନ୍ତୁ କି ସମ୍ପର୍କ ସ୍ୱାମୀ ସ୍ତ୍ରୀ ଭିତରେ। ତ ଏମିତି ସମ୍ପର୍କ ବହୁତ କମ୍, ନାହିଁ ବୋଲି କହିହେବନି। ବହୁତ ସ୍ୱାମୀ ସ୍ତ୍ରୀ ଅଛନ୍ତି, ପରସ୍ପର ଭିତରେ ଝଗଡ଼ା ହୁଏ, କଳିକଜିଆ ହୁଏ ନିଜ ଲୋକ ଭିତରେ, କିନ୍ତୁ ସେମାନେ ତାଙ୍କରି ତାଙ୍କରି ଭିତରେ ସମାଧାନ କରିଦିଅନ୍ତି। ଆଉ ବହୁତ କେସ୍ରେ ମଧ୍ୟ କେତେ କୁଆଡ଼େ କ'ଣ କଥା ପଳାଏ, ଡିଭୋର୍ସ ପଳାଏ, ସୁଇସାଇଡ଼ ପଳାଏ, କେତେ କ'ଣ ପଳାଏ। ତ ବନ୍ଧୁମାନେ, ଜଣେ ଜଣେ ସୁଇସାଇଡ଼ ଡିସିସନ୍ ବି ନେଇଯାଆନ୍ତି। ତେଣୁ ଦେଖନ୍ତୁ, ଏଇଠି ଗୋଟେ ମୁଁ କଥା କହିବି, suicide is the permanent solution of the temporary problems. ସମସ୍ୟା ଆଜି ଅଛି, କାଲି ନଥିବ, କିନ୍ତୁ ଆମେ ସେଇ ସମୟ ଭିତରେ ଆମେ ସେଇଟାକୁ ଆମ ଭିତରେ ସମାଧାନ କରିବାକୁ ଚାହିଁବା। ନାଇଁ ତ ଗୋଟେ ଯିଏ ସୁଇସାଇଡ଼ ଆଟେମ୍ପ୍ଟ ନେଉଛି, ତ ସେ ସବୁଦିନ ବି ସେ ଆଟେମ୍ପ୍ଟଟାକୁ ନେଇଗଲା। ସମସ୍ୟା ଆଜି ଅଛି, କାଲିକି ନଥିବ। ତାପରେ ଦେଖନ୍ତୁ, ଆମର ସମ୍ପର୍କ ଯୋଡ଼ିବା ପାଇଁ ଆଉ ଗୋଟେ ହେଉଛି ପ୍ରଶଂସା। ଯଦି ଆମେ ଜଣେ ଜଣକୁ ପ୍ରଶଂସା କରୁଛେ ଛୋଟ ଛୋଟ କଥାରେ, ତମେ ଆଜି ଯେଉଁ ଡ୍ରେସଟା ପିନ୍ଧିଛ ବହୁତ ସୁନ୍ଦର ଲାଗୁଛି, ତମେ ଆଣିଥିବା ଶାଢ଼ୀଟା ଭାରି ସୁନ୍ଦର ହେଇଛି, ସ୍ତ୍ରୀ ସ୍ୱାମୀକୁ ପ୍ରଶଂସା କରୁଛି, ସ୍ୱାମୀ ସ୍ତ୍ରୀକୁ କହୁଛନ୍ତି, ତମେ ମୋ ପାଇଁ ଯେଉଁ ଜନ୍ମଦିନରେ ସାର୍ଟ ଯେଉଁ ଗିଫ୍ଟଟା ଆଣିଥିଲ ନା, ଭାରି ଭଲ ଲାଗେ, ସମସ୍ତେ ବି କହୁଛନ୍ତି ଭଲ ଲାଗେ ବୋଲି। ସ୍ୱାମୀ ଯେତେବେଳେ ସ୍ତ୍ରୀକୁ ଏଠି ପ୍ରଶଂସା କରୁଛନ୍ତି, ତମ ରୋଷେଇଟା ଆଜି ବଢ଼ିଆ ହେଇଥିଲା। ତ ଏମିତି ଛୋଟ ଛୋଟ ପ୍ରଶଂସା, ତୁମ ଅକ୍ଷରଟା ବହୁତ ବଢ଼ିଆ, ତୁମ କଥା ବହୁତ ବଢ଼ିଆ, ତୁମ ଚାଲି ବହୁତ ବଢ଼ିଆ, ଏଇ ଛୋଟ ଛୋଟ ପ୍ରଶଂସା। ଦେଖିବେ, ମଣିଷ ସବୁବେଳେ ପ୍ରଶଂସାର ଲାଳାୟିତ, କାରଣ ତାକୁ ଟିକେ ଟିକେ ପ୍ରଶଂସା କରିଦେଲେ ନା, ସେ ବହୁତ ଅଧିକା କାମ କରି ନେଇଯିବ। ତେଣୁ ବନ୍ଧୁମାନେ, ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର କରିବେ।